ପ୍ରତିଦିନ ଖବରକାଗଜରେ ଆତ୍ମହତ୍ୟାର ଖବର ଦେଖିବାକୁ ମିଳୁଛି। ଗୋଟିଏ ମଣିଷ ଆତ୍ମହତ୍ୟା କାହିଁକି କରିଥାଏ? କାହିଁକି ମଣିଷ ଗୋଟିଏ ମୁହୂର୍ତ୍ତରେ ତାର ଅମୂଲ୍ୟ ଜୀବନକୁ ସମାପ୍ତ କରିଦେଇଥାଏ? ଏହାର ଗୋଟିଏ ମାତ୍ର କାରଣ ହେଲା, ଜୀବନରେ ସେମାନେ ଅନେକ ସ୍ୱପ୍ନ ଦେଖିଥାନ୍ତି। କୌଣସି କାରଣରୁ ସେମାନଙ୍କ ସ୍ୱପ୍ନ ପୂରା ହେଉନାହିଁ। ତେଣୁ ସେମାନେ ବିଚଳିତ ହୋଇ ନିଜର ଅମୂଲ୍ୟ ଜୀବନକୁ ମୂଲ୍ୟହୀନ ଭାବି ଶେଷରେ ଗୋଟିଏ ମାତ୍ର ରାସ୍ତା ଆତ୍ମହତ୍ୟାକୁ ଆପଣେଇ ନେଉଛନ୍ତି। କିଏ ଟଙ୍କା ପାଇଁ ତ ଆଉ କିଏ ପରୀକ୍ଷାର ଫଳ ପାଇଁ, ଆଉ କିଏ ଝିଅ କିମ୍ବା ପୁଅ ପାଇଁ ଆତ୍ମହତ୍ୟା କରିଦେଉଛନ୍ତି। ଚଳିତ ବର୍ଷର ମ୍ୟାଟ୍ରିକ ରେଜଲ୍ଟ ପାଇଁ କିଏ ନିଜର ଭୁଲ ମାର୍କର ଖବର ପାଇଁ ମଧ୍ୟ ଆତ୍ମହତ୍ୟା କରିଦେଉଛି। ଏହି ପରୀକ୍ଷାର ଫଳ ପାଇଁ ଗୋଟିଏ ମାତ୍ର କଥା କହିବି, ପରୀକ୍ଷାର ମାର୍କ ଏବଂ ପରସେଣ୍ଟେଜ କେବେ କାହାରି ଦକ୍ଷତା ବା ଇଣ୍ଟେଲିଜେନ୍ସକୁ ଦର୍ଶାଇ ନଥାଏ। ମାର୍କ କେବଳ ପିଲାର ମେମୋରି ପାୱାର ଏବଂ ଶିକ୍ଷା କ୍ଷେତ୍ରରେ କେତେ ଶିଖିଛି, କେତେ ଜାଣିଛି, ତାହାକୁ ଦର୍ଶାଇଥାଏ। ଏହି ପରୀକ୍ଷାରେ 100ରୁ 90% ପାଇଥିବା ପିଲା ମଧ୍ୟ ଜୀବନରେ ସଫଳତା ହାସିଲ କରିପାରିନଥାଏ। ବରଂ ଯିଏ 10ଥରେ ଫେଲ୍ ହୋଇଥିବା ପିଲା ମଧ୍ୟ ଇତିହାସ ରଚିଥାଏ। ତେଣୁ ପିଲାକୁ ଜଜ୍ କରିବା ପୂର୍ବରୁ କେତେ ପରସେଣ୍ଟ ପାଇଛୁ ତାହା ନ ପଚାରି କେଉଁ କ୍ଷେତ୍ରରେ ତୋର ରୁଚି ଅଛି ତାହା ପଚାରିଲେ ପିଲା ନିଜକୁ କନଫିଡେଣ୍ଟ ଫିଲ୍ କରିବ। ପ୍ରାୟ ସବୁ ଡେଭଲପ କଣ୍ଟ୍ରିରେ ପିଲାର ମାର୍କ ଓ ପରସେଣ୍ଟେଜ ଠାରୁ ମଧ୍ୟ ସ୍କିଲ୍କୁ ଇମ୍ପୋର୍ଟାନ୍ସ ଦିଆଯାଏ। ତେଣୁ ସେହି ଦେଶର ପିଲା ଶିକ୍ଷା କମ୍ପ୍ଲିଟ୍ କରିସାରୁ ସାରୁ ଜବ୍ କରିଥାଏ। ମାତ୍ର ଭାରତରେ ଏହାର ଠିକ୍ ଓଲଟା ହୋଇଥାଏ। ଭାରତରେ ପିଲା ସ୍କିଲ୍କୁ ଇମ୍ପୋର୍ଟାନ୍ସ ନ ଦେଇ ମାର୍କ ପଛରେ ପଡ଼ି ଶେଷରେ ଅନଏମ୍ପ୍ଲୟ ହୋଇ ରହିଥାନ୍ତି। କାହିଁକି ନା ପିଲା ଡିଗ୍ରୀ ତ ହାସିଲ କରିଦେଇଥାଏ, ମାତ୍ର କମ୍ପାନୀକୁ ଯାହା ଦରକାର ସେ ସ୍କିଲ୍ ତା ପାଖରେ ନଥାଏ। ତାପରେ ଆମେ ଆସିବା ପ୍ରୋବ୍ଲେମ ଉପରେ, ମାନେ କ'ଣ ସମସ୍ୟା କାରଣରୁ ଲୋକ ଆତ୍ମହତ୍ୟା କରିଥାନ୍ତି। ଲୋକଙ୍କ ସମସ୍ୟା ଏହା ଯେ ପୂର୍ବରୁ ହୋଇଥିବା ଭୁଲକୁ ମନେ ରଖି ପସ୍ତାଇ ହୋଇଥାନ୍ତି, ମାତ୍ର ବର୍ତ୍ତମାନର ଭୁଲକୁ ସୁଧାରି ନଥାନ୍ତି। ଯଦି 1000 ଲୋକଙ୍କୁ ନେବା, ତାହେଲେ 990 ଲୋକ ନିଜର ଜୀବନକୁ କ୍ରିଟିସାଇଜ କରୁଥିବେ, ନହେଲେ ଅନ୍ୟକୁ ନିଚା ଦେଖାଇ ଖୁସି ରହୁଥିବେ। ଜୀବନର ପ୍ରକୃତ ରହସ୍ୟ ହେଲା ନିଜର ସମସ୍ୟା ବା ପ୍ରୋବ୍ଲେମକୁ କିପରି ଫେସ୍ କରି କିପରି ଖୁସି ରହୁଛ। ଯଦି ଆପଣ ଖୁସିରେ ରହିବା ଶିଖି ଯାଇଛନ୍ତି ନା ବନ୍ଧୁ, ତାହେଲେ ଆପଣଙ୍କ ଠାରୁ ସକ୍ସେସଫୁଲ ମଣିଷ ଆଉ କେହି ନୁହନ୍ତି। ବନ୍ଧୁ, ସମସ୍ତଙ୍କ ପାଖରେ ସମସ୍ୟା ଥାଏ। ପୃଥିବୀର ସବୁଠୁ ଧନୀ ବ୍ୟକ୍ତି ଜେଫ୍ ବେଜସ୍, ଆମାଜନ ଇ କମ୍ପାନୀ ମାଲିକ ହେଉ କି ଭାରତର ସବୁଠାରୁ ଧନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିର ମାଲିକ ଅମ୍ବାନୀ ହେଉ କି ଭାରତର ପ୍ରାଇମ ମିନିଷ୍ଟର ମୋଦି ହୁଅନ୍ତୁ, ସମସ୍ତଙ୍କ ପାଖରେ ସମସ୍ୟା ଥାଏ। କିନ୍ତୁ ମହାନ ସେଇମାନେ ହୋଇଥାନ୍ତି, ଯିଏ ନିଜର ସମସ୍ୟା ବା ପ୍ରୋବ୍ଲେମକୁ କ୍ରିଟିସାଇଜ ବା ଦୋଷ ନ ଦେଇ ପ୍ରୋବ୍ଲେମକୁ ସଲ୍ଭ କରିବା କ୍ଷେତ୍ରରେ ବେଶୀ ଧ୍ୟାନ ଦେଇଥାନ୍ତି। ଏହା ଶୁଣି ସାରିବା ପରେ ଗୋଟିଏ ସମସ୍ୟା ପାଇଁ ନିଜର ଜୀବନକୁ ଆତ୍ମହତ୍ୟା କରିଦେବା କେତେ ଦୂର ଠିକ, ତାହା ନିଜେ ଆପଣ ଭାବିବେ। ଗୋଟିଏ ସମସ୍ୟା ପାଇଁ ଡିପ୍ରେସନରେ ରହି ନିଜକୁ ଦୋଷ ଦେଇ ମନ ଦୁଃଖ କରିବା ଠାରୁ ବେଶୀ ଦରକାର ହେଲା ସମସ୍ୟାକୁ ହସିକି ଲଢିବା ଏବଂ ପ୍ରୋବ୍ଲେମ ଠାରୁ ଦୂରକୁ ନ ଯାଇ ପ୍ରୋବ୍ଲେମକୁ ଫେସ୍ କରିବା। ଏହା ହେଲା ଜୀବନକୁ ବଞ୍ଚିବାର ଏକମାତ୍ର ସଠିକ ରାସ୍ତା। ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ, ଜୟ କୋଶଳ।